ଚିଙ୍ଗୁ ମଙ୍କି ଓ ମିଠୁ ଟିଆ, ସାହସର କାହାଣୀ। ଗୋଟିଏ ସୁନ୍ଦର ସବୁଜ ଜଙ୍ଗଲ ଥିଲା। ସେଇ ଜଙ୍ଗଲରେ ରହୁଥିଲା ଗୋଟିଏ ଛୋଟ ଦୁଷ୍ଟ ମଙ୍କି, ନାମ ଚିଙ୍ଗୁ। ଚିଙ୍ଗୁ ସବୁବେଳେ ଗଛରୁ ଗଛକୁ ଛାଲ ମାରୁଥିଲା, ଲୋକମାନଙ୍କୁ ହସାଉଥିଲା ଓ ନୂଆ ନୂଆ କାମ କରୁଥିଲା। ଚିଙ୍ଗୁର ସର୍ବଶ୍ରେଷ୍ଠ ସାଙ୍ଗ ଥିଲା ଗୋଟିଏ ବୁଦ୍ଧିମାନ ଟିଆ, ମିଠୁ। ମିଠୁ କଥା କହିପାରୁଥିଲା ଏବଂ ସବୁବେଳେ ସଠିକ୍ ପରାମର୍ଶ ଦେଉଥିଲା। ସମସ୍ୟା ଆସିଲା। ଗୋଟିଏ ଦିନ ଭୟଙ୍କର ଝଡ଼ ଆସିଲା। ଜଙ୍ଗଲର ଅନେକ ଘର ଭାଙ୍ଗିଗଲା। ଛୋଟ ଖରଗୋଶ ଟୁକୁ ଟୁକୁ କାନ୍ଦୁଥିଲା, "ମୋ ମା କେଉଁଠି?" ଚିଙ୍ଗୁ କହିଲା, "ଭୟ କରନି, ଆମେ ତୁମ ମାକୁ ଖୋଜିବୁ।" ମିଠୁ ଆକାଶରୁ ସବୁ ଦେଖିଲା। ସେ କହିଲା, "ପହାଡ଼ ପାଖରେ ଗୋଟିଏ ଗୁହା ଅଛି, ସେଠାକୁ ଯିବା ଦରକାର।" ଚିଙ୍ଗୁ, ମିଠୁ ଓ ଟୁକୁ ଜଙ୍ଗଲ, ନଦୀ ଓ ପହାଡ଼ ପାର ହେଲେ। ମଧ୍ୟରେ ଭୟଙ୍କର ସାପ ଆସିଲା, କିନ୍ତୁ ଚିଙ୍ଗୁ ତାକୁ ଚତୁରତାରେ ଠକେଇ ଦେଲା। ଶେଷରେ ସେମାନେ ଟୁକୁର ମାକୁ ଗୁହାରେ ପାଇଲେ। ଟୁକୁ ଖୁସିରେ ନାଚି ଉଠିଲା। ସମସ୍ତେ ମିଶି ଜଙ୍ଗଲକୁ ଫେରିଲେ। ସେ ଦିନଠାରୁ ଚିଙ୍ଗୁ ଓ ମିଠୁ ଜଙ୍ଗଲର ହିରୋ ହୋଇଗଲେ। ଶିକ୍ଷା: ମିତ୍ରତା, ସାହସ ଓ ସାହାଯ୍ୟ ଭାବ ଥିଲେ ସମସ୍ତ ସମସ୍ୟା ସମାଧାନ ହୁଏ।